ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ଚାଲିଲି ସପିଂ କରିବା ପାଇଁ କି, କାହିଁକି ନା ମୋ ଦିଅରର ନିର୍ବନ୍ଧ ଅଛି ନା, ସେଥିପାଇଁ ଆମେ ସପିଂ କରିବାକୁ ଯାଉଛୁ। ଆଉ ମୁଁ ସେଥିପାଇଁ ଟିକେ ବହୁତ ଫୁଲେଇ ହେଉଛି ନା, ମୋ ଦିଅରର ନିର୍ବନ୍ଧ ଆଜି। ବାପରେ, ଫୁଲେଇ ହେଲେ କ'ଣ ହେବ? ହେଲେ ଖରା, ଖରାରେ ମଣିଷ ପୁରା ସିଝି ଯାଉଛି। ଦେଖିପାରୁଥିବେ, ମାର୍କେଟ ଉପରେ କୌଣସି ଲୋକ ବେଶୀ ବି ନାହାନ୍ତି, କିନ୍ତୁ ଖରା ଏତେ ଜୋରେ ହେଉଛି ଯେ ଖରାକୁ ଦେଖିଲେ ଡର ଲାଗୁଛି। ପ୍ରଥମେ ଆମେ ଆସିକି ଶାଢ଼ୀ କିଣି ଦେଇଥିଲୁ। ନାନୀ ମୋତେ ପାଟି କରୁଛନ୍ତି, କହୁଛନ୍ତି ଜଲ୍ଦି ଦେଖ, ଆମେ ପୁଣି ଆହୁରି ମୁଦି କିଣିବାର ଅଛି ନା, ସେଥିପାଇଁ କି। ମୁଁ କହିଲି, ହଉ ନାନୀ, ମୋତେ ଏଇ ଶାଢ଼ୀଟା ପସନ୍ଦ ହେଉଛି, ଏଇ ଶାଢ଼ୀଟା ନେଇଯିବା। ଆଉ ଫାଇନାଲି ଏଇ ଶାଢ଼ୀଟା ମୁଁ ଚଏସ୍ କଲି ଆଉ ନାନୀ ଆମର ଏଇ ଶାଢ଼ୀଟା ବି ଚଏସ୍ କରିଛନ୍ତି। ମୋତେ ଭଲ ଲାଗୁଛି ଦୁଇଟା ଯାକ ଶାଢ଼ୀ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ ମୁଁ ଏଠି ଖାଲି ବୁଲିବାଲିକି ଭିଡ଼ିଓ କରୁଛି ଆଉ, କାହିଁକିନା ନାନୀ କହୁଛନ୍ତି ଜଲ୍ଦି ଏଠି ଦେଖେ, ଖାଲି ଭିଡ଼ିଓ କରିବାକୁ ପଳାଉଛୁ। ଭାଇଙ୍କୁ ଫୋନ୍ ଧରେଇ ଦେଇ ଆମେ ଆସି କିଣିକାଣିକି ପୁରା ଆସିଲୁ ଲଗେଜ୍ ବ୍ୟାଗ୍ ପାଇଁକି। ଆଉ ନାନୀ ହେରିକା ଏଠି ଲଗେଜ୍ ବ୍ୟାଗ୍ ବୁଝିବାର ବ୍ୟସ୍ତ, ମୁଁ ଖାଲି ଭିଡ଼ିଓ ବୁଲଉଛି, ସବୁଆଡ଼େ ବୁଲଉଛି। ନାନୀ କହୁଛନ୍ତି, ତୁ ଏଇ ଭିଡ଼ିଓ ପାଇଁକି ଆଇଛୁ ବୋଧେ? ମୁଁ କହିଲି, ହଁ, ସତ କଥା। ହେଲେ ହେଲେ ଖାଲି ଭିଡ଼ିଓ ପାଇଁକି ହିଁ ଆଇଛି, ନହେଲେ ଖରା ଯେମିତି ହେଉଛି ମୁଁ ଜମା ଆସିନଥାନ୍ତି। ମୋତେ ଭାରି ଡର ଖରାକୁ। ଲଗେଜ୍ ବ୍ୟାଗ୍ ଚଏସ୍ କରିକି ଆଣିଲୁ। ତାପରେ ଆସିକି ଆମେ ପହଞ୍ଚିଗଲୁ ମୁଦି କିଣିବା ପାଇଁକି, କାହିଁକି ନା ଷ୍ଟେସନାରୀ କିଣିବାର ଅଛି, ଚପଲ କିଣିବାର ଅଛି, ବହୁତ ଜିନିଷ କିଣିବାର ଅଛି ନା, ସେଥିପାଇଁ ମୁଁ ବହୁତ ଭିଡ଼ିଓ କରିପାରୁନି, ଅଳ୍ପ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।